ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଆମର କ'ଣ ବନୁଛି? କ'ଣ ବନୁଛି? କୋବି ଆଳୁ ସନ୍ତୁଳା ବନେଇବି ଆଉ ଶାଗ ବନେଇଦେବି। ପଖାଳ ଭାତ ଖାଇଦେବୁ। ଆଉ ସକାଳେ ତ ଆପଣମାନେ ଜାଣିଥିବେ, ମୋ ଓଡ଼ିଆ ଘରରେ ପଖାଳ ଭାତଟା ନିଶ୍ଚିନ୍ତ, ନହେଲେ ମୋତେ ଶାନ୍ତି ହିଁ ଲାଗେନି। ଏବେ ଆସିଗଲା ଲଙ୍କା ଆଉ ଜିରା। ଦେଖନ୍ତୁ, ଏବେ ଜିରା ତ ଫୁଟି ସାରିଲା। ଏବେ ପକେଇବା ପିଆଜ। ଦେଖନ୍ତୁ, ତାତି ଯାଇଥିଲା। ଦେଖନ୍ତୁ ପୁରା ଏବେ ପିଆଜଟା ଟିକେ ଜରି ଆସିଲା, ଆମେ ଅଦା ରସୁଣ ଛେଚାଟା ପକେଇବା। ସବୁ ଜିନିଷ ଏ ମସଲା ମସଲିକୁ ନେଇକି ଖାଦ୍ୟଟା ମାନେ ଟେଷ୍ଟି ଲାଗେ। କେଉଁଥିରେ ଛେଚା ପଡ଼ିବ, କେଉଁଥିରେ ଗୋଟା ପଡ଼ିବ, କେଉଁଥିରେ ଫାଳେ ହେଇ ପଡ଼ିବ, ଏମିତି କଥା। ଆପଣମାନେ ଦେଖନ୍ତୁ, ଟିକେ ଥରେ ସନ୍ତୁଳାରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଲି। ଦେଖନ୍ତୁ, ଆଉ ସବୁ ପେଷ୍ଟ ତ ହେଇନି, ଛେଚି ଦେଇଛି। ଆଉ ଦେଖନ୍ତୁ ଏବେ ମୁଁ ସ୍ମେଲ୍ ଆସୁଛି। ସବୁ ପକେଇ ସାରିଲା ପରେ ଆପଣମାନେ ଥରେ ବନେଇକି ଖାଆନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇମାନେ। ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଛୋଟିଆ ଭଉଣୀଟି ସେୟାର କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କମେଣ୍ଟ ଦେଇଦେବେ। କହିଲେ ଟମାଟୋ, ଏପଟେ ଟମାଟୋ। ଦେଖନ୍ତୁ, ଟିକେ ଟମାଟୋ ଇଏ ସବୁ ଜରି ଆସିଲେ ଆମେ ୟା ଗୁଣ୍ଡ ମସଲା ସବୁ ପକେଇବା। ଦେଖନ୍ତୁ ସବୁ କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ହଳଦୀରେ ଟମାଟୋ ପଡ଼ି ସାରିଲା ପରେ, ପିଆଜ ସାରିଲା ପରେ, ପୁରା ଯେମିତି ସଜେଇ ହେଇ ମାନେ ନୂଆ ବୋଉ ଯେମିତି ରହନ୍ତି ସେମିତି ଦେଖାଯାଉଛି। ଠିକ୍ କହିଲି ନା? ଆମେ ଆଗରୁ ହଳଦୀ ଗୁଣ୍ଡ ପକେଇ ସିଝେଇଲା ବେଳେ କୋବି, ଏବେ ଆମେ ଅଳ୍ପ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ବି ଅଳ୍ପ ପକେଇବା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଜିରା ଗୁଣ୍ଡ ପକେଇଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଅଳ୍ପ ସ୍ୱାଦ ଅନୁଯାୟୀ। ଏବେ ଆମେ ପକେଇବା କ'ଣ? ସାଧା କରି ଆମର ତ ମସଲା। ଏବେ ଦେଖନ୍ତୁ, ଟିକେ ସାଧା କରି ଜରି। ଏବେ ମୁଁ କୋବି ପକେଇବା, କୋବି ଆଉ ଆଳୁ। ଗ୍ୟାସଟାକୁ ଲୋ ଟୁ ମିଡ଼ିୟମ୍ କରିଦେବା। ଆମେ କୋବିକି ଏପଟ ସେପଟ କରିକିରି ଘାଣ୍ଟିବା। ଦେଖନ୍ତୁ, କୋବି ମାନେ ସନ୍ତୁଳାଟା କେମିତି ମାନେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଟିକେ ମାନେ ଇଏ ଝୋଳ ଟିକେ ଏମିତି ଶୁଖିଗଲା ପରେ ଆଉ ସନ୍ତୁଳା ଟାଇପ୍ର ହେଇଗଲା।